ମା ମୁଁ କ'ଣ ତମ ଭଳି ଭଗବାନ ହେଇଛି କି ଶୋଇପାରିବି? ମୁଁ ଶୋଇପାରୁନି ମା। ପ୍ରତିଦିନ ଏତିକି ମା ମୋତେ ତମ ପାଖକୁ ନେଇଯାଅ ମା। ଏ ମା ଏ ଦୁନିଆଟା ନା ବହୁତ ଖରାପ ଲାଗେ। ତମ ଭଳି କେହି ନୁହନ୍ତି। ତୁମେ ତ ସବୁ ଭୁଲ କ୍ଷମା କରିଦେଇ କୋଳେଇ ନିଅ, କିନ୍ତୁ ମା ମୁଁ ଏଠି ବିନା ଦୋଷରେ ବି କଷ୍ଟ ପାଉଛି ମା। ମୋତେ ନେଇଯାଅ ମା। ମୋ ସାଥିକୁ ଆଖିର ଲୁହକୁ ମୁଁ ଆଉ ରଖିପାରୁନି, ରୋକିପାରୁନି। ଏ ମା